ବର୍ତ୍ତମାନ ଆସୁଛି ସବୁଠୁ ବଡ଼ ଖବର। ଜମ୍ମୁ କାଶ୍ମୀରରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସହ ଚାରି ସହଯୋଗୀ ଗିରଫ। ବହୁ ଅସ୍ତ୍ରଶସ୍ତ୍ର ଜବତ କରିଛି ଭାରତୀୟ ସେନା। ତେବେ ବଡ଼ ଧରଣର ଏଠି ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି ଆମର ଭାରତୀୟ ସେନା। ତେବେ ଏହାକୁ ନେଇକି ଅଛି ଆଜିର ଭିଡ଼ିଓ। ଆଉ ଆଗକୁ ଏ ସମ୍ବନ୍ଧିତ ଅଧିକ ରିପୋର୍ଟ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟେ ଆଇକନକୁ ବଜାଇ ଦିଅନ୍ତୁ। ତେବେ ଖବର ଅନୁସାରେ ଜମ୍ମୁ କାଶ୍ମୀରର କୁପୱାରା ଜିଲ୍ଲା ଅନ୍ତର୍ଗତ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଜଣେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସହ ତାର ଚାରିଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି। ଏଥିସହିତ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ତେବେ ରିପୋର୍ଟ ଅନୁସାରେ ଗତକାଲି ବିଳମ୍ବିତ ରାତିରେ କୁପୱାରା ପୋଲିସ ଭାରତୀୟ ସେନାର 28 ରାଷ୍ଟ୍ରୀୟ ରାଇଫଲ ଏବଂ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର 162 ବାଟାଲିୟନ ମିଳିତ ଭାବରେ ଗୋଟିଏ ସର୍ଚ୍ଚ ଅପରେସନ କରିଥିଲା। ଏଲ୍ଓସିରେ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ହେବା ସହ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସକ୍ରିୟ ଥିବା ସୂଚନା ମିଳିଥିଲା। ତେବେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ସ୍ଥାନୀୟ ଆତଙ୍କବାଦୀ ମଧ୍ୟ ସଂଗଠିତ ଏଥିରେ ଥିଲେ ଏବଂ ତାଙ୍କ ପୁଅ ମଧ୍ୟ ଏଥିରେ ଥିବା ନେଇ ଜଣାପଡ଼ିଛି। ତେବେ ସହଯୋଗୀଙ୍କ ବୟସ ଯଦି ଦେଖିବା ସମସ୍ତଙ୍କର ବୟସ 20, 30, 35 ଏବଂ 44 ବର୍ଷ ଭିତରେ ଏବଂ ସର୍ଚ୍ଚ ଅପରେସନରେ ବିପୁଳ ପରିମାଣର AK-47, 9mm ଚାଇନିଜ ପିସ୍ତଲ, 60 AK ରାଉଣ୍ଡ ସାସ୍ ଏବଂ 62mm ପିସ୍ତଲ, 2 ପିସ୍ତଲ ମାଗାଜିନ, 12 ପିସ୍ତଲ ରାଉଣ୍ଡ ଏବଂ 9mm ଉଦ୍ଧାର କରାଯାଇଛି। ତେବେ ଯାହା ଜଣାପଡ଼ୁଛି ବହୁତ ବଡ଼ ଧରଣର ଆକ୍ରମଣ ଉଦ୍ୟମ ଏଠି ସୈନିକ ଆମର ପଣ୍ଡ କରିଛନ୍ତି ଭାରତୀୟ ସୈନିକ। ଏବଂ ଆଗକୁ ମଧ୍ୟ ମୁଁ ଯେମିତି କହିଥିଲି ଗୁଇନ୍ଦା ବିଭାଗ ରିପୋର୍ଟ ଦେଇଛି କି ସବୁବେଳେ ଜାମ୍ମୁ କାଶ୍ମୀରର ଯେଉଁ ଅଛି ଜାଗାରୁ ବଡ଼ ଧରଣର ଆକ୍ରମଣ କରିବାକୁ ଆତଙ୍କବାଦୀମାନେ ଷଡ଼ଯନ୍ତ୍ର କରୁଛନ୍ତି। ତେବେ ଯେଉଁ ହିଜବୁଲ ମୁଜାହିଦ୍ଦିନ ଅଛନ୍ତି ଏହି ଗ୍ରୁପ୍ର 4 ଜଣଙ୍କୁ ବର୍ତ୍ତମାନ ଭାରତୀୟ ସେନା ଧରିଛି ଏବଂ ଆହୁରି ଅଧିକ ପଚରା ଉଚରା ପରେ ଜଣାପଡ଼ିବ କ'ଣ ହେଇଛି ଆଗକୁ ବଡ଼ ଧରଣର ଷଡ଼ଯନ୍ତ୍ର, ଯାହାଫଳରେ ଆଗକୁ କିଛି ବଡ଼ ଆକ୍ରମଣ ପୂର୍ବରୁ ଭାରତୀୟ ସେନାମାନେ ସତର୍କ ରହିପାରିବେ ଆଉ ସବୁ ଆକ୍ରମଣର ଉଦ୍ୟମକୁ ପଣ୍ଡ କରିପାରିବେ। ତେବେ ଆଶା ଲାଗୁଛି ଆପଣଙ୍କୁ ଏମିତି ଆଗୁଆ ରିପୋର୍ଟ ପସନ୍ଦ ଆସୁଥିବ। ଆଉ ଯେମିତି ହେଲେ ଆପଣମାନେ ଆଗକୁ ଅଧିକ ରିପୋର୍ଟ ଜାଣନ୍ତୁ ଏମିତି ସୀମାର ପ୍ରତିଟି ଖବର ବିଷୟରେ ଅବଗତ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟିଆକୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।